ବାହୁଡ଼ା ଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ମେଲଛାମୁଣ୍ଡାଠାରେ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାହିଁ ପୁରାତନ କାଳରୁ ପାରମ୍ପରିକ ରୀତିରେ କରିଆସୁଥିବା ଏହି ରଥଯାତ୍ରାରେ ବହୁ ଶ୍ରଦ୍ଧାଳୁ ଭକ୍ତ ତଥା ଦୋକାନ ବଜାର ଓ ଖାଦ୍ୟ ପସରାରେ ଭିଡ଼ ଦେଖିବାକୁ ମିଳିଥିଲା। କୀର୍ତ୍ତନୀୟ ସମ୍ପ୍ରଦା, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ଯୋଗୁଁ ରଥ ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପୁଣ୍ୟ କାର୍ଯ୍ୟକ୍ରମରେ ରାଜ ପୋରାସମ୍ବର ସମିତି ସଭ୍ୟ ସଂଘର ସଭାପତି ଠାକୁର ପ୍ରସାଦ ପଣ୍ଡା, ନେପାଳ ପଞ୍ଚୋଟ, ଦୀପକ ପ୍ରଧାନ, ଆରତୀ ଦେବତା, ଗୋବର୍ଦ୍ଧନ ବାରିକ, ଟମ୍ବୃଧର ଦେବତା, ସୁବ୍ରତ ଭୋଇ, ଗୋବିନ୍ଦ ବାରିକ, ଜୟକୃଷ୍ଣ ବାରିକ, ଠାକୁର ସେଠ, ଅରକ୍ଷିତ ମହାନନ୍ଦ ଆଦି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ଥିଲେ। Bureau report, Subhadra news.